ଜଳ ଦେଉଛି ଯନ୍ତ୍ରଣା। ଖରାଦିନ ନ ଆସୁଣୁ ଦେଖା ଦେଲାଣି ଜଳ କଷ୍ଟ। ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ଲୋକେ। ଗୋପବନ୍ଧୁ ନଗର ବ୍ଲକ ବୃନ୍ଦାବନ ଚନ୍ଦ୍ରପୁର ପଞ୍ଚାୟତର ଦୁଲା ସାହି ଗ୍ରାମ। ଗ୍ରାମରେ ବସବାସ କରନ୍ତି ପ୍ରାୟ 30ରୁ ଅଧିକ ପରିବାର। ହେଲେ ଗ୍ରାମବାସୀଙ୍କ ପିଇବା ନିମନ୍ତେ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ନାହିଁ। ଯେଉଁ ଗୋଟିଏ ନଳକୂପ ଗ୍ରାମବାସୀ ଭରସା କରିଥାନ୍ତି ସେଥିରୁ ବି ସବୁବେଳେ ପାଣି ବାହାରିନି, ଯାହାଫଳରେ ଖରାଦିନ ଆରମ୍ଭରୁ ଏବେ ବଢ଼ିଲାଣି ଜଳ ଯାତନା। ଅନ୍ୟପଟେ ସକାଳ ପାହିଲେ ଗ୍ରାମବାସୀଙ୍କ ମଧ୍ୟରେ ପାଣି ପାଇଁ ଆରମ୍ଭ ହୋଇଯାଏ ପ୍ରତିଯୋଗିତା। କାହିଁକିନା ଯିଏ ପ୍ରଥମେ ନଳକୂପ ନିକଟରେ ପହଞ୍ଚିବ ସେ ପାଣି ଗରାଏ ପାଇପାରିବ, ନଚେତ୍ ଏଥିରୁ କେତେବେଳେ ବି ପାଣି ବାହାରିବା ବନ୍ଦ ହୋଇଯାଏ। ପାଉନି ପାଣି ଆଉ ସେ କରିବେ ନାହିଁ, ଗୋଟେ ଟିଲୁଛି ଆଉ ସେଇଠାରୁ କେତେ ଏତେ ଠୁଳୁ ଲୁକୁକା ଠୁଳି ହେଇଥିବେ ଦେଇକି ଏତେ ପାଣି ଆସିବ ଦୁଇ ପର ଖଣ୍ଡ କହୁଛୁ ସେଇମାନେ କାନ ଦେଉନି ଏଇବଟେ ଆଉ ଆମ ଗାଁର କିଛି କରିବେ। ପ୍ରତ୍ୟେକ ବର୍ଷ ତ ଆମେ ହଇରାଣ ହେଉଛି ପାଣି ପାଇଁ ଆଉ ପାଣି ଏମିତି ଯାଇଥିଲି ହେ ସେଇ ଦୂର ବାଟେ ଯାଇକି ଆଉ ତଳେ ବାଟେ ଯାଇକି ଆଉ ପାଣି ନେଇ ଆଉ ଯିବ ନାହିଁ, ପାଣି ଏତେ ଦୂର ବାଟରୁ ନେଇକି ଆଉ ଚୁଲ ଦେଇକି ରହୁଛୁ ଆଉ। ଢେର ଗୁଡ଼ା ଲୋକ ଅଛନ୍ତି ଏଇ ଗାଁର, ପାଣି ବି କେତେବେଳେ ବାହାରୁଛୁ ଜଗିକି ପାଣି ନେଇକି ଆସିବୁ, ଭଲ କି ପାଣି ବାହାରୁନି ସରପଞ୍ଚ ଦେଖିନି ସେଇ ସରପଞ୍ଚ ଗୁଡ଼ା। ଗ୍ରାମବାସୀ ପାନୀୟ ଜଳର ସୁବିଧା ନିମନ୍ତେ ବାରମ୍ବାର ସରକାରୀ ବାବୁଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧି ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି, ଯେଉଁଥିପାଇଁ ଆଜି ବି ଗ୍ରାମବାସୀ ପାଣି ପାଇଁ ସଂଘର୍ଷ କରୁଛନ୍ତି। ଗାଁରେ ଆମର ନାହିଁ ଗୋଟେ ନି ସେଇ ଟିୱେଲଟାର ସମସ୍ତ ଗାଁ ସାରା ଲୋକ ଯଦି ଠୁଳେଇ ହବା ଦିନ ଦୁଇପହର ଯାଇକି ପାଣି ଆଣିକି ଆସିବା ଆମେ, ସେମିତି ଚଳୁଛି ଆଉ କିସ କରିବା, କେଡ଼େ ଯିବା ଆଉ ଗାଁ ଛାଡ଼ିକି। ସରକାର ତ ଯାହା ତ ସରପଞ୍ଚ କରୁଛୁ ଏଇଠି ଗୋଟେ ସେଇଠି ଗୋଟେ ଅଧା ଖାଣ୍ଡିଏ କରିଦେଇକି ଛାଡ଼ି ଦେଇକି ପଳେଇ ଯାଉଛୁ, ଆଉ ତଥାପି ଆମକୁ ଅନଉନି ସରକାର, ତ ଆମେ ଦେଖିଛି ନା ସରକାର ଲୋକ ବୋଲି ଆମେ କାହାକୁ ଦେଖିନି, ଯାହା ଆମେ ଆମ ଗାଁକୁ ଯିଏ ଆସୁଛୁ ଭୋଟ ନଉଛନ୍ତି ଆମକୁ ହଇରାଣ କରୁଛନ୍ତି ପାଣି ନାହିଁ। ତେବେ ଏସବୁ ଭିତରେ ଏହି ଗ୍ରାମବାସୀଙ୍କ ଜଳ ଯାତନାର ଅନ୍ତ ହେଉଛି ନା ଗ୍ରାମବାସୀଙ୍କ ଏହି ପାନୀୟ ଜଳ ସମସ୍ୟା ଯେମିତିକୁ ସେମିତି ହୋଇ ରହୁଛି ତାକୁ ଦେଖିବାକୁ ଅପେକ୍ଷା। ଉଦଳାରୁ ସନ୍ତୋଷ କୁମାର ବାଛେନିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।